ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ପୁଣି ଆଉ ଥରେ କ୍ଷମତା ଆସିକି ପୁଣି ଆଉ ଥରେ ଅର୍ଥ ଉପାର୍ଜନ କରିବି। ଲୋକମାନେ ତାଙ୍କୁ ଜାଗ କରୁଛନ୍ତି, ଆଜ୍ଞା ନିଜର ସ୍ଥିତି ଜାଣି ପାଇଁ ଉଦ୍ୟମ କରୁଛନ୍ତି। ହଁ, ନିଜ ସ୍ଥିତି ଜାଣି କରିବା ଉଦ୍ୟମ କରୁଛନ୍ତି, ପର୍ସନାଲି ଜନସାଧାରଣ ପାଇଁ ନୁହଁ, ଲୋକ ଜାଣିଦେଲେଣି। ତେଣୁ ସେମାନେ ତାକୁ କହିଛନ୍ତି ଯେ ଆମ ଟଙ୍କା ନ ଫେରିଲେ ଆମେ ତାକୁ ଛାଡ଼ିବୁନି କେଉଁଠି, ଯେଉଁଠି ପବ୍ଲିକ ହିୟରିଂ ହେଉଛି। ତେଣୁ ଏ ଯେଉଁ ସେ ଗଣତନ୍ତ୍ର ମାନବ କହିଲେ ହତ୍ୟା କରୁନାହାନ୍ତି, ହତ୍ୟା କରୁଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସେଇଟା ଶୁଣନ୍ତୁ, ଏଇଥିରେ ସମସ୍ତ ବିରୋଧୀ ମାନେ ସହଯୋଗ କରିବା ଦରକାର, ଏଇଟା ପ୍ରଗତି ହେବ। ତେଣୁ ଏଇଟା ଯେଉଁ ହେଉଛି ଏଇଟା କିଛି ବିଜେଡ଼ି କରୁନି, ଏଇଟା ମାନ୍ୟର ମୁଖ୍ୟ ନବୀନ ପଟ୍ଟନାୟକ। ଆମେ ଯେମିତି ଏମ୍ଏଲ୍ଏ ମାନେ ହିୟରିଂ କରୁଛୁ, କଲେକ୍ଟର ମାନେ ଯାଉଛୁ ବିଭିନ୍ନ ଜାଗା ବୋଲି କରୁଛନ୍ତି, ଆଉ ତେଣୁ ସେଟାକୁ ଉନ୍ନତି ବି କରେ, ଏଇଟା ପବ୍ଲିକ ହିୟରିଂ ହେଉଛି, ଯାହାକି ଶୀଘ୍ର କାମ ହେବ। ମାନ୍ୟର ମୁଖ୍ୟ ଚାହିଁଲେ ମୁଁ ସମଗ୍ର ଓଡ଼ିଶାର ପ୍ରଗତି ପାଇଁ, ତା'ର ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ମୁଁ ଲୋକଙ୍କୁ ଶୁଣିବି। ଏଇଟା ଗୋଟେ ଚମତ୍କାର, ଏ କଥାଟା କୌଣସି ରାଜ୍ୟରେ ହେଇନି। ଆମେ ତାକୁ ଧନ୍ୟବାଦ ଗଣତୁ, ସେ ତା ପ୍ରଦୀପ ସ୍ୱରୂପ ଇଣ୍ଡିଆ ଟୁଡେରେ ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଗଲେ। ଏଥିରେ କ'ଣ ଭାବିବାର ଅଛି?